ଜୟ ଶ୍ରୀ ଜଗନ୍ନାଥ। ମିଶନ ୱେଲ୍ଦି ହେଲ୍ଦି ୱାର୍ଲଡ଼କୁ ସ୍ୱାଗତ। ଆଜି ନ୍ୟୁ ଗୋଟେ ଟେଷ୍ଟିମୋନି ନେବା ତ ଆଜ୍ଞାଙ୍କ ମୁହଁରୁ ପଚାରିବା କ'ଣ କ'ଣ ପ୍ରୋବ୍ଲେମ୍ ଥିଲା ଆଣ୍ଡ ଆମ ପ୍ରଡ଼କ୍ଟ କେତେ ଦିନ ହେଲା ୟୁଜ୍ କରୁଛନ୍ତି ଆଣ୍ଡ କ'ଣ ତାଙ୍କୁ ରେଜଲ୍ଟ ଆସିଛି। ଆଜ୍ଞା, ଆପଣ ଟିକେ ପରିଚୟ ଦେବେ। ମୁଁ ଶ୍ରୀ ସୁରେଶ ଚନ୍ଦ୍ର ଦାସ, ମୋ ଘର ଖଣ୍ଡପଡ଼ା। ମୁଁ ଏବେ ନୟାଗଡ଼ରେ ଅବସ୍ଥାନ କରୁଛି ଏବଂ ଏ ମିଶନ ହେଲ୍ଦି ୱେଲ୍ଥର ଯେଉଁ ମିଶନ ତରଫରୁ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛି, ସେଥିରେ ମୁଁ ଏ ବାୟୋ ମ୍ୟାଗ୍ନେଟିକ୍ ପ୍ରଡ଼କ୍ଟର ଯେଉଁ ପ୍ରକାର ରୋଗର ଭଲ କରୁଛି ଶୁଣିକିରି ମୁଁ ଆପଣଙ୍କ ଅଫିସ୍ ଏବଂ ଆପଣଙ୍କ ଅନୁଷ୍ଠାନକୁ ଆସିକିରି ଏଇ କାର୍ଯ୍ୟକ୍ରମ ବ୍ୟବହାର କରି ଜିନିଷ ଯେଉଁ ନେଇଛି, ସେଥିରେ ବ୍ୟବହାର କରିବାରୁ ମୁଁ ଟିକେ ମୋର ରୋଗ ଉପଶମ ହେଇଛି। ମୋର ତ ଆଗରୁ ଡାଇବେଟିସ୍ ତ ଥିଲା ଏବଂ ଆଣ୍ଠୁ ପ୍ରୋବ୍ଲେମ୍ ଟିକେ ଥିଲା ଆଉ ବ୍ଲଡ଼ ପ୍ରେସର୍ ଟିକେ ରହୁଥିଲା, ଲୋ ବ୍ଲଡ଼ ପ୍ରେସର୍। ଏବେ ଏଇଟା 2 ମାସ ବ୍ୟବହାର କରିବାରୁ ମୋର ସବୁ ଟିକେ କମିଛି। ନିଜେ ଆକ୍ଟିଭ୍ ଲାଗୁଛି ଏବଂ ଠିକ୍ ସମୟରେ ଉଠୁଛି, ଠିକ୍ ସମୟରେ ଯାଉଛି ଏବଂ ପୂର୍ବ ଅପେକ୍ଷା ବହୁତ ଦୁର୍ବଳ ଥିବା ଏବେ ମୁଁ ସବଳ ନିଜକୁ ଅନୁଭବ ଏବେ କରୁଛି। ବହୁତ ଆକ୍ଟିଭ୍ ଫିଲ୍ କରୁଛନ୍ତି? ଏବେ ନିଜେ ମୁଁ ଆକ୍ଟିଭ୍ ଫିଲ୍ କରୁଛି। ଏଜ୍ କେତେ ହେବ ଆପଣଙ୍କର? ମୋର 62। ଆଚ୍ଛା, ବର୍ତ୍ତମାନ ଆଗରୁ ଆପଣଙ୍କ ଏନର୍ଜି ଲେଭେଲ୍ କେତେ ଥିଲା? ବର୍ତ୍ତମାନ ଏବେ ଏନର୍ଜି ଲେଭେଲ୍ କେମିତି ଆପଣ ମେଜର୍ କରୁଛନ୍ତି? ମୁଁ ଏନର୍ଜି ଲେଭେଲଟାକୁ ଏବେ ରାତିରେ ମୁଁ ଠିକ୍ରେ ଉଠୁନଥିଲି, ମୁଁ ଭାବୁଛି ଏନର୍ଜି ଲୋ ଥିଲା। ଏବେ ଠିକ୍ରେ ଉଠିକି ସାଙ୍ଗେ ସାଙ୍ଗେ ମୁଁ ମୋର ଯେତିକି ନିତ୍ୟକର୍ମ ସାରି ଦେଉଛି ଘଣ୍ଟେ 2 ଘଣ୍ଟା ସକାଳୁ। ତେଣୁ ଯେହେତୁ ଆଉ ଶୋଉନି ସକାଳୁ 2 ଘଣ୍ଟା, ତେଣୁ ନିଜକୁ ତ ଆକ୍ଟିଭ୍ ମନେ କରୁଛି। ତେଣୁ ଆଉ ନିଜେ ତ ମୁଁ ନିଜେ ଆକ୍ଟିଭ୍ ହେଇଗଲି ଆଉ ତେଣୁ ଏଇ ଏଜ୍ରେ ଆପଣ ଡେଲି କେତେ ଆପଣଙ୍କର କେତେ କିଲୋମିଟର ଆପଣ ଡ୍ରାଇଭ୍ କରୁଛନ୍ତି? ନା, ଡ୍ରାଇଭ୍ ତ କରିଦେବି 80-90 କିଲୋମିଟର, ସେଥିପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଯେଉଁ ଯେତିକି 12 ଘଣ୍ଟା ଯେଉଁ କାମ କରୁଛି, ମୋ ହେଲ୍ଥ ସେକ୍ଟରରେ ହେଉ କି ଆମର ଏଜୁକେସନ୍ ସେକ୍ଟର ହେଉ କି ଆମର ଯେଉଁ ଆମ କୃଷି କୃଷକ ସଂଗଠନ ମଧ୍ୟରେ ଯେଉଁ କାମ ତ ହେଉଛି, ମିନିମମ୍ ତ 100 ଲୋକଙ୍କର ଆମେ ଦିନ ଯାକ ତାଙ୍କର ଇନଭଲଭମେଣ୍ଟ ରହିକି ତାଙ୍କର କାର୍ଯ୍ୟ ୱାର୍କ ଆଣ୍ଡ ଆକ୍ଟିଭିଟିକି ଆମେ ଇଭାଲୁଏଟ୍ କରୁଛେ ଏବଂ ଯାହାଫଳରେ ଆମେ ନ ଖାଇଲେ ମଧ୍ୟ ଗୋଟେ ଚଳିଯାଉଛି। ଏଇ ଏନର୍ଜିଟା ଆମେ ଫିଡ଼ବ୍ୟାକ୍ ପାଉଛେ। ଯେହେତୁ ଆପଣ ଗୋଟେ ଅର୍ଗାନାଇଜେସନ୍ ଅଛନ୍ତି, ଯେମିତି ଆପଣ ଏ ଯେଉଁ ସଫର୍ ହେଉଥିଲେ, ଆଜି ୟୁଜ୍ କଲା ପରେ ଆପଣ ଏତେ ଲାଗୁଛି, ତ ଏଇଭଳିଆ ବହୁତ ବି ପେସେଣ୍ଟ ଅଛନ୍ତି, ଆପଣ ଅର୍ଗାନାଇଜେସନ୍ ବହୁତ ବି ଏଇଭଳିଆ ଲୋକ ଥିବେ। କିନ୍ତୁ ଜିନିଷ ହେଉଛି କ'ଣ, ଆପଣ ଯେମିତି ଜାଣିଲେ ଯେ ନାଇଁ, ପ୍ରଡ଼କ୍ଟରେ ଏମିତି କାମ କରୁଛି, ଇଏ କରୁଛି, ତ ଏମିତି ବହୁତ ଲୋକ ସଫର୍ ହେଉଛନ୍ତି, ତ ସେମାନଙ୍କୁ କ'ଣ କହିବେ ଆପଣ, ଫିଡ଼ବ୍ୟାକ୍ ଦେବେ? ବର୍ତ୍ତମାନ ମୁଁ କହୁଛି ମ୍ୟାଗ୍ନେଟ୍ ଥେରାପିର ତାର ଫ୍ୟୁଚର୍ ତ ନିଶ୍ଚିତ ଅଛି, କିନ୍ତୁ ତାର ବ୍ୟବହାରିକ ଜ୍ଞାନଟା ଯେହେତୁ କଳା କୌଶଳକୁ ଗ୍ରାସରୁଟ୍ ଲୋକ ଜାଣିନାହାନ୍ତି, ତେଣୁ ଜାଣିବା ପାଇଁ ୟାର ପ୍ରଚାର ପ୍ରସାର ସହିତ ଆମ ଭଳିଆ ଯେଉଁମାନେ ଆକ୍ଟିଭ୍ ଲୋକ ଅଛନ୍ତି, ମୋ ଭଳିଆ, ମୁଁ ଯେମିତି ହେଲି ସେମିତି, ସେମାନେ ଏ ଜିନିଷଟାକୁ ଗ୍ରାସରୁଟ୍ ଲୋକମାନଙ୍କୁ କହିବେ, କାର୍ଯ୍ୟକ୍ରମ କରାଇବେ ଏବଂ ସେମାନଙ୍କୁ ଆମ ଭଳିଆ ଆକ୍ଟିଭ୍ ହେବା ପାଇଁ ଆପଣଙ୍କ ସେଣ୍ଟରକୁ ଆମେ କେନ୍ଦ୍ରକୁ ପଠାଉଛୁ। କିନ୍ତୁ ସେ ଆସୁନାହାନ୍ତି କାହିଁକି, ଏଇଟା ତାଙ୍କ ଉପରେ ନିର୍ଭର କରୁଛି ବୋଧେ ଜଞ୍ଜାଳ ଦୃଷ୍ଟିରୁ। କିନ୍ତୁ ଏ କାମଟା ତ ଭଲ ହେଉଛି, ଆମେ ଅତି କମରେ ସମସ୍ତଙ୍କୁ କହୁଛୁ। ଆକ୍ଚୁଆଲି କ'ଣ କି ମ୍ୟାଗ୍ନେଟିକ୍ ପ୍ରଡ଼କ୍ଟ ଉପରେ 99% ଲୋକଙ୍କର ଆୱାରନେସ୍ ନାହିଁ, ବୁଝିପାରୁଛନ୍ତି ତ? ଏଇଠି ଆସିଲେ କ'ଣ ଆପଣଙ୍କର ଯେଉଁ ସାତଟା ଚକ୍ରା, କ'ଣ ଚକ୍ରା ହିଲିଂ ସେଇଟା ଦେଖାଯିବ, ବୁଝିପାରୁଛନ୍ତି? ଚକ୍ରା ହିଲିଂ ପରେ ଆମେ ତ ଭିତରେ ଦେଖିପାରୁନେ ନା, ତା ବୋଲେ କ'ଣ ଚକ୍ରା ହିଲିଂ ହେଉନି କି? ହେଉଛି ତ। ଜିନିଷ ହେଉଛି କ'ଣ, ଚକ୍ରା ସବୁ ଇମ୍ବାଲାନ୍ସ ହେଇଛି, ତାକୁ ହିଲିଂ କରାହେଉଛି। ତ ବଡ଼ିରେ ଏନର୍ଜି ଯେଉଁ ଆପଣ ଫିଲ୍ କରି, ଯେମିତି ଆପଣ ଆର ଡେମୋଷ୍ଟ୍ରେସନ୍ ଆପଣ ଦେଖିଲେ ଯେ ବଡ଼ିରେ ତ ପ୍ରାକ୍ଟିକାଲି ଆମେ ମୋବାଇଲ ବି ଧରୁଛେ, ମୋବାଇଲ ରାଡ଼ିଏସନ୍ ବି ଆପଣଙ୍କର ଇମ୍ପାକ୍ଟ ପଡ଼ୁଛି, ତାକୁ ବି ଆପଣ ପ୍ରୋଟେକ୍ଟ କରିବ। ତ ଫିଜିକାଲି ଏଠି ଆପଣ ଯଦି ଆସିବେ, ଜାଣିପାରିବେ ଜିନିଷଟା କ'ଣ। ଆଉ କିଛି କହିବେ? ଏ ମ୍ୟାଗ୍ନେଟ୍ ଥେରାପିଟାର ଯେମିତି ଆମ ନୟାଗଡ଼ ଜିଲ୍ଲାରେ ସବୁ ବ୍ଲକ୍, ଯେଉଁ ଆଠଟି ଯାକ ବ୍ଲକ୍ରେ ଏ କାର୍ଯ୍ୟକ୍ରମ କେମିତି ସୁଚାରୁ ରୂପେ ସବୁଆଡ଼େ କାର୍ଯ୍ୟକ୍ରମ ପ୍ରଚାର ପ୍ରସାର ହେବ, ସେଭଳି ଆମେ ପଞ୍ଚାୟତ ୱାଇଜ୍, ବ୍ଲକ୍ ୱାଇଜ୍ ଲୋକମାନଙ୍କୁ ସଚେତନତା କରିବା ଯେ ମ୍ୟାଗ୍ନେଟ୍ ଥେରାପିକି ଆପଣମାନେ ବ୍ୟବହାର କରି ଏହାର ଫ୍ୟୁଚର୍ର ସଦୁପଯୋଗ କରି କେମିତି ନିଜେ ଆଗ ହେଲ୍ଦି ୱେଲ୍ଦି ଯେଉଁଟା ହେଉଛି, ସେଇ ତରଟା ଆଗ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଇ ଜିନିଷଟାକୁ ତ ଲୋକ ଜାଣନ୍ତୁ ମ୍ୟାଗ୍ନେଟ୍ ଥେରାପି ମାଧ୍ୟମରେ। ଆଜ୍ଞା, ମୁଁ ଗୋଟେ କଥା କହିବି, କାରଣ ଆଜିକା ଡେଟ୍ରେ ମ୍ୟାଗ୍ନେଟ୍ ଥେରାପିର ଏତେ ଚର୍ଚ୍ଚା ହେବାର କାରଣ, କାରଣ ଆପଣମାନଙ୍କ ଟାଇମ୍ରେ କ'ଣ, ସେତେବେଳେ କ'ଣ ଆପଣ ମାଟି ସହିତ କନେକ୍ସନ୍ ଥିଲା ଆପଣଙ୍କର, ପ୍ରାୟ ମାଟିରେ ଖେଳୁଥିଲେ, ବୁଲୁଥିଲେ, ଇଏ ହେଉଥିଲେ, ମାଟି ସହିତ କନେକ୍ଟ ଥିଲା। ବର୍ତ୍ତମାନ ଆଜିକାଲି ତ ମାଟି ତ ସ୍ୱପ୍ନ, ତ ମ୍ୟାଗ୍ନେଟିକ୍ ପାୱାର ମିଳିବ କେମିତି ଆମକୁ, ବୁଝିପାରୁଛନ୍ତି ତ? ସେଇ କାରଣ କ'ଣ, ଯେହେତୁ ମୋବାଇଲ ଆପଣଙ୍କ ଟାଇମ୍ରେ, ସେ ଟାଇମ୍ରେ ମୋବାଇଲ ହିଁ ନଥିଲା, ବର୍ତ୍ତମାନ ମୋବାଇଲ ଆମେ ଧରୁଛେ, ମୋବାଇଲ ରାଡ଼ିଏସନ୍ ଆପଣ ବଡ଼ିକି ଇମ୍ପାକ୍ଟ ପଡ଼ୁଛି। ତ ଇଏ କ'ଣ ହେଉଛି କ'ଣ, ଆପଣ ବଡ଼ି ହାତରେ ଯେଉଁ ବ୍ରେସଲେଟ୍ ପିନ୍ଧିବେ କିମ୍ବା ଶୋଇବେ, ତ ଆପଣ ମାଟି ସହିତ କନେକ୍ସନ୍ ରହିଲା, ଆପଣ ବଡ଼ିକି ଆର୍ଥିଂ ମିଳିବ, ସବୁ ଆପଣଙ୍କର ଇଏ ହେବ। ଆଉ କିଛି କହିବେ? ନାଇଁ, ବର୍ତ୍ତମାନ ତ ଆମେ ମୁଁ ନିଜେ ତ ବ୍ୟବହାର କରୁଛି ଏବଂ ଅନ୍ୟମାନଙ୍କୁ ବ୍ୟବହାର କରିବାକୁ କହୁଛି ଏବଂ ମିଶନ ହେଲ୍ଦି ୱେଲ୍ଦି ତାର ମିଶନ ତରଫରୁ ଯେଉଁ କାର୍ଯ୍ୟକ୍ରମ ନିଆ ପଦକ୍ଷେପ ନୟାଗଡ଼ ପାଇଁ ନିଆହେଇଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ୟାର ଲଙ୍ଗ୍ ଲିଭ୍ ଭଳିଆ କାର୍ଯ୍ୟକ୍ରମ ଜାରି ରହୁ ଏବଂ ଆମେ ୟାର ଯେମିତି ଆମ ଭଳିଆ ଆଉ ଷ୍ଟଲୱାର୍ଟ ସବୁ ବାହାରିକି ଆମେ ଯେମିତି କାର୍ଯ୍ୟକ୍ରମ ଟିକେ ତଳ ଲେବୁଲ୍ ଯିବ ଏବଂ ସବୁ ପଞ୍ଚାୟତ ହଉ, ବ୍ଲକ୍ ଲେବୁଲ୍ରେ ସବୁ କର୍ମଶାଳା ଯେଉଁ କରି ଏ ମ୍ୟାଗ୍ନେଟ୍ ଥେରାପିକି ଯଦି ବଞ୍ଚେଇ ରଖିଲେ ବୋଧହୁଏ ଆମ ଏ ଜିଲ୍ଲାରୁ 90% ରୋଗ ଭଲ ହେଇଯିବ। ଅକ୍ସିଜେନ୍ର ଯେଉଁ ଫିଡ଼ବ୍ୟାକ୍ଟା ଆମେ ପାଉଛେ, ଅତି ଲୋକ ଜାଣନ୍ତୁ ମ୍ୟାଗ୍ନେଟ୍ ଥେରାପି ମାଧ୍ୟମରେ ବଡ଼ିକି ଆମେ ଅକ୍ସିଜେନ୍ ଯୋଗାଉଛୁ, ଅମ୍ଳଜାନ ଯୋଗାଇବାରୁ ରୋଗଟା ଭଲ ହେଉଛି ଏବଂ ଅମ୍ଳଜାନଟା ଆମେ ପାଉଛେ। ବ୍ଲଡ଼ ସର୍କୁଲେସନ୍ ହେଲେ ହିଁ ଆପଣଙ୍କର ଅକ୍ସିଜେନଟା। ରୋଗର ମୂଳ କାରଣ ହେଉଛି ଅମ୍ଳଜାନ। ଅମ୍ଳଜାନଟା ପାଇବା ମ୍ୟାଗ୍ନେଟ୍ ଥେରାପି ମାଧ୍ୟମରେ। ତେଣୁ ଏଇ ଏଇ ଏହାର ଏଇ ହେଉଛି ପ୍ରକୃତ ସାରାଂଶ। ଏଇ ତଥ୍ୟଟା ସମସ୍ତଙ୍କୁ ପ୍ରଦାନ କରାଯାଉ। ଧନ୍ୟବାଦ। ଜୟ ଜଗନ୍ନାଥ।